ପଇସା ଥିବା କଥା କଣ ପଇସା ତ ଅଛି କିନ୍ତୁ ଟିକେ ମାନେ କାମ ଘର କାମ ହଉଛି ମୁଁ ନା ମୋର ନିହାତି ଦରକାର ଆଉ ଆଡଜଷ୍ଟ କଲା ବେଳେ କିଛି ନାହିଁ ଯାଇ ପ୍ୟାଣ୍ଟର ମାନେ ଚେନ୍ ଗୋଟା ଫଲ୍ଟ ହେଇକି ତାକୁ ନେଇ ବାଗେଇକି ଆଣିବି ପିଲାଟିର ମନରେ ଟୋଟାଲି ବି ଗର୍ବ ନାହିଁ। ବଜାରରୁ ସେଠି କିଛି ପଇସା ଦରକାର ମୁଁ ମୋର ପଇସା ନେମିନି ଯେତେବେଳେ ନେମି ହେଲା ଏକାଥରେ ଟିକେ ବେଶୀ ଆମାଉଣ୍ଟ ହେଇଯାଏ। ହଉ ତାପରେ ମୁଁ କହିଲି ଗୋଟେ ପ୍ୟାଣ୍ଟ ଗୋଟେ ନେଇ ଆସିନି ଗୋଟେ କଣ ନେଇ ଆସିନି ପ୍ୟାଣ୍ଟ ଖାଲି ଗୋଟେ ହେଇଗଲେ ମେଡିସିନ ଟିକେ ଆଣିନି ମୋର ହେଇଗଲା ବାସ୍। ତାପରେ ମୁଁ ମାମୁଁ ଘର ଯେତେବେଳେ ଆସିମି କେତେ ପଇସା କୁଆଡେ କଣ ମିଳିଥିବ ମୁଁ ତାକୁ ଛଡେଇକି ଆସିମି ବୋଉ କହିଲା ନା ପଇସା ପତ୍ର ନାହିଁ କହିଲା ହଁ ଦବ ବୋଲି କଣ ତା କରିବ ଦେନେ ଦବ ନ ଦବ କଣ କରିବ ତାପରେ କଣ ତତେ କଣ ଗପ କହୁଛି ନା କଣ ତାପରେ କହି ଚାଲିଛି ତୁ ସିରିୟସ୍ କଥା କହୁଛୁ ମୁଁ ସତରେ ଗପ ଭାବିଛି ନା ସରି ତତେ ତୁ ଗପ କହିଲା ତାପରେ ସତ କଥାରେ ମୁଁ ଭାବିନି ମୁଁ କହିନି ସେ ଗପ ଗୋଟେ ଭଲ ଗପ ହେଇଥିବ ଏଟା ଗୋଟେ ଇଣ୍ଟରେଷ୍ଟିଂ ଗପ କହିଲେ ବୋଉ କଥା ଆଈଙ୍କ ଗପ ଛାଡିନୁ ବୋଧେ ସବୁ କଥାକୁ ଗପ ଆଣୁନି ମୁଁ ଟିକେ ଗପ ଟିକେ ଅଧିକ ଭଲ ପାଏ। ଏଟା ଟୋଟାଲି ମିଛ କଥା କହୁଛି କଥାଟା ଟିକେ ବୁଝୁ ବୋଲି ଭିତରୁ ନଉଛି ବାସ୍ କହନା ସେଇ କଥା 50 ଥର କହିବେ ନା ହଉ ତୁ ଧନ ଆଜ୍ଞା ଖାଇଦିଅ ଲେଟ୍ ନାଇଟ୍ ରେ ଖାଇଲେ ଦେହ ଖରାପ ହବ। ହଉ ତାପରେ ଖାଇଦିଅ ବୋଉଙ୍କ ପାଟି ଶୁଭୁଛି ବୋଉଙ୍କ ଦେହ ଭଲ ନା କଣ ହେଲା ବୋଉଙ୍କ ଦେହ ଭଲ ହଁ ବହୁତ ଭଲ ଆଉ ବାପା ଭଲ ବାପାଙ୍କ ଦେହ ଭଲ ହଁ ଆଉ ରାତିରେ ଫୋନ କରୁନ କଣ ହେଇଛି ତମର ମୋ ଦେହଟା ଟିକେ ଖରାପ ଅଛି ତ ଦେହ ଖରାପ ନା ପଛ ଖରାପ ନା ପେଟ ଖରାପ ନା କଣ ପେଟ ଟିକେ ଖରାପ ଅଛି ଗ୍ୟାଷ୍ଟ୍ରିକ ହେଇଯାଇଛି ପ୍ରବଳ ମାଗଣା ପାରି ତମେ ମନା କରିଥିଲି ମାଗଣା ପାରି ଇଆଡୁ ସିଆଡୁ ଖାଇବନି କଣ କରିବି ସେଦିନ ଟିକେ ସାଙ୍ଗ ବାହାରକୁ ପଳେଇ ଯାଇଥିଲି ଚିକେନ ଟିକେ ଠୁସିକି ଖାଇ ଦେଇଛି ଏପଟରେ ଚିକେନ ବାହାରୁଛି ଆଉ ଟଙ୍କା ଧନ କୁହ ପଇସା ଟଙ୍କା ଟିକେ ପଠେଇବା ଦରକାର ଥିଲା ଗୋଟେ ଆଣିଥାନ୍ତି ଗୋଟେ ଜିନିଷ ଗୋଟେ ନେକଲେସ ଭଲ ପଟି ମାରୁଛ ତ ଏମିତି ଯାହା କଥା କହିନି ଆଉ କେମିତି କଥା କହିବି ଯାହା ହେଲେ ବି ତମେ ହିସାବରେ ମୋର ଓର୍ବି ହବ ନା ଆଉ ଜିଜୁ ଡାକୁଛନ୍ତି ଜାଣିଛ ଆମ ସାଇ ପଇସା ତ ମୁଁ ଜିଜୁ ଡାକୁଛନ୍ତି ମା ବୁଝିଲ ତାପରେ ଡାକୁଛନ୍ତି ତମକୁ ଏତେ ସମ୍ମାନ କୋଉ ଦିନଠୁ କଣ ତମର ମୋର ଯୋଉ ଫାଷ୍ଟ ଦେଖା ହେଇଥିଲା କୋଉଠି କହିଲ ମନେ ଅଛି ନା କୋଉଠି କହିଲ କୋଉଠି ଦେଖା ହେଇଥିଲା କହିଲ କୋଉଠି ସେଟା କୋଉଠି ମନେ ପଡୁନି ଏଇ ଯୋଉ କଫି ସପ ରେ ସେଟା କଫି ସପ ନୁହେଁ ସେଟା ଗୋଟେ ଆମର ଯୋଉ ପଡିଥିଲା ପଣା ସଂକ୍ରାନ୍ତିର ଯୋଉ କଣ ପଣା ହାଣ୍ଡି ଯୋଉ ଦିଆ ହୁଏ ସେଇଠି କଫି ବନାନ ଟିକେ କର ଇଂଲିଶକୁ ପୁରା ଚୋବେଇକି ଖାଇ ଯାଇଛି ଦିଟା ଏଫ ଇ କଣ ପୁଣି ହଉ ଠିକ ଅଛି ମୁଁ ଜାଣିଗଲି ଆପଣ କେତେ ପଣ୍ଡିତ ହଉ ଆଉ ରିଚାର୍ଜ ସରିଯିବ କରିଦବ ପକେଇଦେବି ଆଜ୍ଞା କହୁଥିଲି ପକେଇଦବନି ତମକୁ ମୁଁ କେତେ ଥର କହିଲି ପଇଲା ରିଚାର୍ଜ ହେଇଯିବା ଦରକାର ପଇଲା ରିଚାର୍ଜ ହେଇଯିବା ଦରକାର ତ ବାପା ଯେମିତି ମତେ ଗଭର୍ଣ୍ଣମେଣ୍ଟ ଜବ ଦେଇଛି ତୁ ଏଇଭଳିଆ କହିବୁ ଟେଷ୍ଟ କରୁଥିଲି ଏଇଭଳିଆ ହିଁ ଶୁଣିବୁ
ଯେତେବେଳେ ଟେଷ୍ଟ କରୁଥିଲି ତୁ କୋଉଭଳିଆ କଣ ସବୁ ତୋର ଫିଲିଙ୍ଗସ୍ ହଉଛି କୋଉଭଳିଆ କଣ ତୁ କଥା କୋଉଭଳିଆ ମୁଁ କଥା ହଉଛି କୋଉଭଳିଆ ମୁଁ କଥା ହେବି ଆଗକୁ ନା କଣ ଯଦି ହୁଏ ତୁ କୋଉଭଳିଆ ହ୍ୟାଣ୍ଡେଲ କରିବୁ ବାସ୍ ଏଇଭଳିଆ ହିଁ ହ୍ୟାଣ୍ଡେଲ କରିବି ଶୁଭିଲା ତୋ ଝିଅ କଣ ଗୋଟେ ଘିଅ ବି ମିଳିବନି ଛାଡିକି ସବୁ ପଳେଇ ଆଉ କଣ କରିବି କଣ କହ ଭଲ ପ୍ୟାର କଣ ତୁ ମୋ ସହିତ କଥା ହଉନି ମୋ ସହିତ କଥା ହଉଛୁ ସପୋଜ ଅଲ୍ଟରନେଟ୍ କରିଦେ ମୁଁ ଭାଇ ସେ କରିପାରିବିନି ତୁ ବହୁତ ଟେଷ୍ଟ କରିଦେଲୁ ଦେଖ ଠିକ ମୋଟର ତୋର ଶିଖ ତୁ ଆଗେ ଧନ ଟିକେ କହ ହଁ କହ ଆଗେ ଧନ ଟିକେ କହ ଶିଖ ହଁ କହ କହିଲି କହୁନୁ ତୁ ଧନ ଟିକେ କହ ଧନ ମାନେ ମନରେ କଥାଟାକୁ ଭିତରେ କି ବୁଝୁ ଆରେ ମୁଁ ବୁଝିପାରୁନି ଧନ ଟିକେ ଅଳ୍ପ ପାଟିରେ କହ ଟିକେ ଫିଲିଙ୍ଗ ଅଛି ତୋତେ କହ ଶିଖେଇବି କହ କହିଲୁ ହଁ କହିଲି ବା ହଁ ଧନ ହଁ ମୁଁ ଗେଲୁ ଖାଇଛୁ ନା ନାଇଁ ନାଇଁ ଖାଇ ନାହିଁ କାହିଁ ଖାନ ମୁଁ ତ ବାର ମନା କରୁଥିଲି ନା ଲେଟ୍ ନାଇଟ୍ ରେ ଖାଇବନି ଦେହ ଖରାପ ହବ ଆମର ପା ହେଇନି ତମେ ଆଣୁନ ନହେଲେ ହେଇନି ମାନେ କଣ ତମେ ସବୁବେଳେ ଡବଲ ତମେ ହେଇନି ଛାଡ ତୁ ଶୁଣୁ ତୋ ଦ୍ୱାରା ହବନି ହେଲା ତୋ ଦ୍ୱାରା ହବନି ଗୋଟା ପିଲା ଖେଳ କ୍ୟାନସଲ ହେଇଗଲ କଟିଗଲୁ ହଉ